ହାଇ ଫ୍ରେଣ୍ଡସ୍, ମୁଁ ଶ୍ୟାମ, ଆପଣମାନଙ୍କୁ ଜୀବନ ପଥ ୟୁଟ୍ୟୁବ୍ ଚ୍ୟାନେଲ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଚ୍ୟାନେଲ୍ରେ ମୁଁ ନୂଆ ନୂଆ ଇନ୍ଫର୍ମେଟିଭ୍ ଏବଂ ନଲେଜେବୁଲ୍ ଭିଡ଼ିଓ ଆଣିଥାଏ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ହି ଇଣ୍ଟରେଷ୍ଟିଂ ଏବଂ ଆବଶ୍ୟକୀୟ ତଥ୍ୟ ନେଇ ଆସିଛି, ତେଣୁ ଆପଣମାନେ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତିରେ ଏ ଭିଡ଼ିଓଟି ସମସ୍ତେ ଦେଖିପାରିବେ, କିନ୍ତୁ ବିଶେଷ କରି ଯେଉଁମାନେ ପ୍ରେମ ଯୁଗଳି ବା ଯେଉଁ ପିଲାମାନଙ୍କର ଗାର୍ଲଫ୍ରେଣ୍ଡ ଅଛି ବା ଯେଉଁ ଝିଅମାନଙ୍କର ବୟଫ୍ରେଣ୍ଡ ଅଛି, ବିଶେଷ କରି ସେଇମାନେ ଅଧିକ ଏହାକୁ ଗୁରୁତ୍ୱର ସହିତ ଶୁଣିବେ। କାହିଁକିନା ମୁଁ ଏଥିରେ ଚାରୋଟି ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିଛି, ଯେଉଁ ଚାରୋଟି କଥାକୁ ଆପଣ ଯଦି ଧ୍ୟାନର ସହିତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ଏଥିରୁ ବହୁତ କିଛି ଶିକ୍ଷଣୀୟ ଜିନିଷ ଆପଣଙ୍କୁ ମିଳିପାରିବ। ଏଥିରେ ମୋର ସବଜେକ୍ଟ ହେଉଛି ଯେ ଜଣେ ପୁଅ ପିଲାକୁ ଖରାପ ବୋଲି କେମିତି ଜାଣିବା, କେମିତି ଜାଣିବେ ବା କ'ଣ କ'ଣ ସ୍ୱଭାବ ତାଠାରେ ଦେଖାଦେଲେ ଆପଣ ଜାଣିବେ ଯେ ସେ ପିଲାଟି ଖରାପ ବୋଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ମୁଁ ସେଇ ଚାରୋଟି କଥାକୁ ଆପଣଙ୍କୁ ମୁଁ କହିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଚ୍ୟାନେଲ୍ରେ ଏହିଭଳି ନଲେଜେବୁଲ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ ପରେ ଗୋଟିଏ ଆପଣଙ୍କୁ କହୁଛି, ଆପଣମାନେ ଧ୍ୟାନର ସହିତ ଭିଡ଼ିଓରେ ବନି ରୁହନ୍ତୁ ଏବଂ ଶୁଣନ୍ତୁ। ପ୍ରଥମରେ, ଯଦି କୌଣସି ପୁଅ ପିଲା ତା'ର ଗାର୍ଲଫ୍ରେଣ୍ଡକୁ କୌଶଳ କରି ବା ଇମୋସନାଲ୍ କରି ବା ଅନ୍ୟ ଯେକୌଣସି ଉପାୟରୁ ତାକୁ ଶାରୀରିକ ସମ୍ପର୍କ ରଖିବାକୁ ଫୋର୍ସ କରେ, ତାହେଲେ ତା'ର ସ୍ୱଭାବ ଖରାପ ବୋଲି ଜଣାଯିବ। କାହିଁକିନା ଆପଣ ପରସ୍ପରକୁ ହୁଏତ ବହୁତ ଭଲ ପାଉଛନ୍ତି, କିନ୍ତୁ ଯଦି ଆପଣ ନିଜ ଗାର୍ଲଫ୍ରେଣ୍ଡର ଇଚ୍ଛା ବିରୁଦ୍ଧରେ ବା ତାକୁ କୌଣସି ପ୍ରକାରେ ରାଜି କରାଇ ସମ୍ପର୍କ ରଖୁଛନ୍ତି, ତାହେଲେ ଆପଣ କେବଳ ଯେ ନିଜ ଗାର୍ଲଫ୍ରେଣ୍ଡ ନଜରରେ ଖରାପ ହେବେ ତା ନୁହେଁ, ସମାଜ ଆଖିରେ ମଧ୍ୟ ଆପଣ ଖରାପ ବୋଲି କୁହାଯିବ। କାହିଁକିନା ଫ୍ରେଣ୍ଡସ୍, ଆପଣ ନିଜେ ଟିକିଏ ଏହାକୁ ଗୁରୁତ୍ୱର ସହିତ ଦେଖନ୍ତୁ। ମୁଁ କାହିଁକି ଏ କଥା କହୁଛି, ଏ ଭିଡ଼ିଓ ବନେଇବାର ମୋର ଆକ୍ଚୁଆଲି କାହାରିକୁ ହର୍ଟ କରିବା ନୁହେଁ, କିଛି ଶିଖିବା ଉଦ୍ଦେଶ୍ୟରେ ଏ ଭିଡ଼ିଓଟି ମୁଁ କରିଛି, ତେଣୁ ଆପଣ ବି ସେଇ ଦୃଷ୍ଟିରେ ହିଁ ଆପଣ ଏଥିରୁ କିଛି ଶିଖିବା ପାଇଁ ବା ଜାଣିବା ଉଦ୍ଦେଶ୍ୟରେ ହିଁ ଆପଣ ଦେଖିବେ। ପୁଅ ପିଲା ତାଙ୍କ ହିସାବରେ ଏ କଥାଟିକୁ ନେବେ, ଝିଅ ପିଲା ତାଙ୍କ ହିସାବରେ ଏ କଥାଟିକୁ ବିଚାର କରିବେ। ତ ଦେଖନ୍ତୁ, ଆପଣଙ୍କର ମନେ କରାଯାଉ ଜଣେ ଗାର୍ଲଫ୍ରେଣ୍ଡ ଅଛି, ଆପଣ ବହୁତ ତାକୁ ଭଲ ପାଉଛନ୍ତି, ସିଏ ବି ମଧ୍ୟ ଆପଣଙ୍କୁ ଭଲ ପାଉଛନ୍ତି, ପରସ୍ପର ମଧ୍ୟରେ ବହୁତ ଭଲ ପାଇବା ରହିଛି, କିନ୍ତୁ ଫ୍ରେଣ୍ଡସ୍, ଆପଣ ତା'ର ଭଲ ପାଇବା ବା ତା'ର କମଜୋରୀ ବା ତା'ର ଅଧିକ ମିଳାମିଶାର ଫାଇଦା ଯଦି ଉଠେଇ ଆପଣ ତା'ର ଇଚ୍ଛା ବିରୁଦ୍ଧରେ ବା ସେ ଚାହୁଁନାହିଁ କିନ୍ତୁ ଆପଣ ଜୋର କରି ତା ସହିତ ଯଦି ସମ୍ପର୍କ ରଖୁଛନ୍ତି, ତାହେଲେ ଏଇଟା କେତେ ଦୂର ଠିକ୍ ଆପଣ ନିଜେ ଭାବନ୍ତୁ। କ'ଣ ଏଇଟା ଆପଣଙ୍କର ଭଲ ପାଇବାର ସମ୍ମାନକୁ ରକ୍ଷା କରୁଛି? କ'ଣ ଆପଣଙ୍କର ଭଲ ପାଇବାର ଇଜ୍ଜତ ଆପଣ ରଖୁଛନ୍ତି? ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ବହୁତ ଖରାପ ଆଉ ଘୃଣାଯୋଗ୍ୟ କାମ ଆପଣ କରୁଛନ୍ତି, ଯାହାକି ସମାଜ ଦୃଷ୍ଟିରେ ବି ବହୁତ ଖରାପ। ତେଣୁ ଯଦି ଆପଣଙ୍କର ଏଇଭଳିଆ କିଛି ସ୍ୱଭାବ ରହୁଛି ବା ଆପଣଙ୍କର ଯଦି ଏଇଭଳିଆ କିଛି ମନୋଭାବ ରହୁଛି ବା ମନ ଯଦି ଆପଣଙ୍କର ସେଇ ଆଡ଼କୁ ଟାଣୁଛି, ତାହେଲେ ଆପଣ ସାବଧାନ ହୋଇଯାଆନ୍ତୁ, ନିଜକୁ କଣ୍ଟ୍ରୋଲ କରନ୍ତୁ, ନିଜର ଭଲ ପାଇବାକୁ ସବୁବେଳେ ସମ୍ମାନ ଦିଅନ୍ତୁ। ମୁଁ ଭଲ ପାଇବାର ପବିତ୍ର ଭଲ ପାଇବାର ସମ୍ମାନ ଦୃଷ୍ଟିରୁ ବା ତା'ର ଇଜ୍ଜତ ରକ୍ଷା ଦୃଷ୍ଟିରୁ ମୁଁ ଏ କଥାଟି କହୁଛି, ଏଇଟା ଆପଣମାନେ ନିଜେ ହିଁ ବିଚାର କରି ନିଜର ଭଲ ପାଇବାଟାକୁ କେତେ ଦୂର ସମ୍ମାନ ଦେବେ, କେତେ ଦୂର ତା'ର ରେସ୍ପେକ୍ଟ କରିବେ, ପବିତ୍ରତାଟାକୁ ରଖିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଫ୍ରେଣ୍ଡସ୍, ଏଥିରେ ମୁଁ ଯିବି ଦ୍ୱିତୀୟ କଥା। ମୋର ଦ୍ୱିତୀୟ କଥାଟି ହେଉଛି, 7 ଦିନ 24 ଘଣ୍ଟା ନିଜ ଗାର୍ଲଫ୍ରେଣ୍ଡକୁ ଯିଏ ସମୟ ଦେଉଛି,
ତାକୁ ଖରାପ ବୋଲି କୁହାଯିବ। ଆପଣ କହିବେ ଆରେ ଏଇଟା କେମିତିକା କଥା, କ'ଣ ଭଲ ପାଇକି ତାକୁ ସମୟ ଦେବା କ'ଣ ଖରାପ। ଫ୍ରେଣ୍ଡସ୍, ଖରାପଟା ଆପଣ ସେ ଦୃଷ୍ଟିରୁ ନେବେ ନାହିଁ। ମୁଁ କେଉଁ ଆଙ୍ଗେଲରେ ଏ କଥାଟି କହୁଛି ସେଇଟା ଆପଣଙ୍କୁ ଟିକେ ଗଭୀର ଭାବରେ ବୁଝିବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ସେଇ ଆଙ୍ଗେଲଟାକୁ ବୁଝିବା ପାଇଁ ପଡ଼ିବ। ଗୋଟିଏ ଦୃଷ୍ଟିରୁ ଏହା ଠିକ୍, ଆପଣଙ୍କ ଜାଗାରେ ଆପଣ ଠିକ୍ ତାକୁ ସମୟ ଦେଉଛେ, ତା ଦୃଷ୍ଟିରେ ସେ ଠିକ୍, କିନ୍ତୁ ଏହା ପୂର୍ଣ୍ଣ ମାତ୍ରାରେ ଠିକ୍ ନୁହେଁ। ଏହାକୁ ଅନ୍ୟ ଦୃଷ୍ଟିରୁ ଯଦି ଦେଖିବା, ଯେଉଁମାନେ ବି ତାକୁ ଦେଖୁଛନ୍ତି ସେମାନେ କହିବେ ୟାର କ'ଣ ଆଉ କିଛି କାମଧନ୍ଦା ନାହିଁ, 24 ଘଣ୍ଟା ସେଇ ଝିଅ ପଛରେ ପଡ଼ିଛି, ଯେଉଁଠିକି ଯେତେବେଳେ ଡାକୁଛି ଚାଲିଯାଉଛି, ଅନ୍ୟ କିଛି କାମଧନ୍ଦା କରୁନାହିଁ। କେବଳ ଦେଖିବା ଲୋକ ନୁହେଁ, ଅନେକ କ୍ଷେତ୍ରରେ ସେ ଯାହାକୁ ସମୟ ଦେଉଛି ତାକୁ ବି ଖରାପ ଲାଗିବ। ଏଇଟା ସତ କଥା ଫ୍ରେଣ୍ଡ, ଆପଣ ଯେଉଁ ନିଜର ଗାର୍ଲଫ୍ରେଣ୍ଡକୁ ସମୟ ଦେଉଛନ୍ତି, 24 ଘଣ୍ଟା ତା ସହିତ ମିଶୁଛନ୍ତି, ରହୁଛନ୍ତି, ଅନେକ କ୍ଷେତ୍ରରେ ସିଏ ମଧ୍ୟ ଆପଣଙ୍କର ଏଇ ମାତ୍ରାଧିକ ମିଳାମିଶା ବା ସମୟ ଦେବାଟା ସିଏ ତାକୁ ଠିକ୍ ଲାଗେ ନାହିଁ। ତ ଏଇଭଳି ଯଦି ଆପଣ କରୁଛନ୍ତି ତାହେଲେ ଆପଣ ନିଜର ଗାର୍ଲଫ୍ରେଣ୍ଡର ଦୃଷ୍ଟିରେ ବି ବା ନଜରରେ ବି ଆପଣ ଖରାପ ହୋଇଯାଉଛନ୍ତି। ଯଦି ଆପଣ ଏଇଭଳିଆ କରୁଛନ୍ତି ତାହେଲେ ତାକୁ ଟିକେ କମେଇବେ, ନିଜର କମିଟାକୁ ଆପଣ ସୁଧାରିବେ। କାହିଁକି ନା ଫ୍ରେଣ୍ଡସ୍, ଲେମ୍ବୁ ଅତି ଚିପୁଡ଼ିଲେ କ'ଣ ତାହା ତ ଆପଣମାନେ ଜାଣିଛନ୍ତି। ମୋର ତୃତୀୟ କଥା, ବର୍ତ୍ତମାନକୁ ହିଁ ଏନ୍ଜୟ କରିବା, କିନ୍ତୁ ଫ୍ୟୁଚର୍ ପାଇଁ ସିରିୟସ୍ ନୁହେଁ। ଯିଏ ଏଭଳି କରୁଛନ୍ତି ତାକୁ ବି ଖରାପ କୁହାଯିବ। ମୋର କହିବାର ଅର୍ଥ, ଏମିତି ବି ବହୁତ ପିଲାମାନେ ଅଛନ୍ତି ଯେଉଁମାନେ କି କେବଳ ବର୍ତ୍ତମାନକୁ ହିଁ ସେମାନେ ଇମ୍ପୋର୍ଟାଣ୍ଟ ଦିଅନ୍ତି, ବର୍ତ୍ତମାନକୁ ହିଁ ସେମାନେ ଏନ୍ଜୟ କରନ୍ତି, କିନ୍ତୁ ତାଙ୍କର ଭବିଷ୍ୟତ ବା ଫ୍ୟୁଚର୍କୁ ନେଇ, କ୍ୟାରିୟର୍କୁ ନେଇ ସେମାନଙ୍କର କୌଣସି ପ୍ରକାର ସେମିତି ସିରିୟସ୍ନେସ୍ଟି ତାଙ୍କ ପାଖରେ ନଥାଏ। ଏଠି ମଧ୍ୟ ଉଭୟ ପୁଅ ଝିଅଙ୍କ ପାଇଁ ଏ କଥା ଲାଗୁ ହେଉଛି। ଯଦି ଜଣେ ପିଲା କେବଳ ବର୍ତ୍ତମାନକୁ ହିଁ ଖୁବ୍ ଏନ୍ଜୟ କରିବାକୁ ଇଣ୍ଟରେଷ୍ଟେଡ୍ ବା ଇମ୍ପୋର୍ଟାଣ୍ଟ ଦେଉଛି, ତା'ର ଭବିଷ୍ୟତକୁ ନେଇ କିଛି ଯାଇ ଆସେ ନାହିଁ, ଅର୍ଥାତ୍ ତା'ର କ୍ୟାରିୟର୍କୁ ଅଣଦେଖା କରି କେବଳ ବର୍ତ୍ତମାନକୁ ହିଁ ଏନ୍ଜୟ କରୁଥାଏ, ଦେଖା କରିବା, ଗପସପ କରିବା, ବୁଲିଯିବା, ପାର୍ଟି ପ୍ରୋଗ୍ରାମ୍ କରିବା, ଏସବୁରେ ସେ ସମୟ ବର୍ବାଦ କରେ, ତେବେ ସେ ତା'ର ଗାର୍ଲଫ୍ରେଣ୍ଡ ନଜରରୁ ଖରାପ ହେବା ସହିତ ଲୋକମାନଙ୍କ ନଜରରେ ବି ସେ ଖରାପ ହୁଏ। ଲୋକେ କହିବେ ଝିଅ ପଛରେ ପଡ଼ି ନିଜର ଭବିଷ୍ୟତକୁ ନଷ୍ଟ କରୁଛି, ନିଜର ଭବିଷ୍ୟତ ପାଇଁ, ନିଜର କ୍ୟାରିୟର୍ ପାଇଁ ସେ କିଛି ବି ପ୍ଲାନିଂ ବା କିଛି ବି ସେଇଭଳି କାମ କରୁନାହିଁ। ଯଦି ଆପଣ ବି ଏଭଳି କରୁଛନ୍ତି ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସହିତ ଫ୍ୟୁଚର୍କୁ ବି ଇମ୍ପୋର୍ଟାଣ୍ଟ ନିହାତି ଆପଣ ଦେବେ। ଫ୍ରେଣ୍ଡସ୍, ମୋର ଚତୁର୍ଥ କଥାଟି ବା ମୋର ଶେଷ କଥା, ସବୁକିଛିକୁ ଆଭଏଡ଼୍ କରି କେବଳ ଫ୍ୟୁଚର୍କୁ ହିଁ ଫୋକସ୍ କରିବା, ଏପରି ପିଲା ମଧ୍ୟ ଖରାପ କ୍ୟାଟେଗୋରିର କୁହାଯିବ। ଏଠି ଆପଣ କହିବେ ଏଠି ଖରାପ କେମିତି, ଫ୍ୟୁଚର୍କୁ ତ ଆମକୁ ଇମ୍ପୋର୍ଟାଣ୍ଟ ଦେବାର ଅଛି, ତ ଫେର୍ ଫ୍ୟୁଚର୍କୁ ଯଦି ଆମେ ଇମ୍ପୋର୍ଟାଣ୍ଟ ଦେଉଛେ, ଫୋକସ୍ କରୁଛେ, ତାହେଲେ ଖରାପ କେମିତି ହେଉଛେ। ଫ୍ରେଣ୍ଡସ୍, ଏଠି ଯେଉଁ ଖରାପ କଥାଟା କୁହାଯାଇଛି ଏଇଟା କ୍ୟାରେକ୍ଟର ଦୃଷ୍ଟିରୁ ନୁହେଁ, କଥାଟିକୁ ଆପଣ ଟିକେ ମାଇଣ୍ଡଲି ବୁଝିବା ପାଇଁ ଚେଷ୍ଟା କରିବେ କେଉଁ ଦୃଷ୍ଟିରୁ ଏଠି ଖରାପ କୁହାଯାଇଛି। ଦେଖନ୍ତୁ, ଆପଣ ଯଦି କେବଳ ଫ୍ୟୁଚର୍, କ୍ୟାରିୟର୍, ଜବ୍, ବିଜନେସ୍, ସ୍ୱପ୍ନ, ଟଙ୍କା ଉପରେ ପୁରା ଧ୍ୟାନ ଦେବେ, ନିଜ ଗାର୍ଲଫ୍ରେଣ୍ଡ, ଫ୍ୟାମିଲି, ଫ୍ରେଣ୍ଡସ୍କୁ ଟାଇମ୍ ଦେବେନି। ଯଦି ବି ଦେଉଛନ୍ତି ତାହା ନଦେବା ସହିତ ସମାନ। ଆପଣଙ୍କର ଗାର୍ଲଫ୍ରେଣ୍ଡ ହେଉ ବା ଲାଇଫ୍ ପାର୍ଟନର୍, ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତେ ଅସନ୍ତୁଷ୍ଟ ହେବେ। ଗୁଣରେ ଭଲ ହେଲେ ମଧ୍ୟ ସ୍ୱଭାବରେ ଆପଣ ତାଙ୍କ ନଜରରେ ଭଲ ହୋଇପାରିବେ ନାହିଁ, ମିନ୍ସ ଖରାପ ବୋଲି କହିବେ। କହିବାର ଅର୍ଥ, ଏଠି ଚାରୋଟି କଥାକୁ ଯଦି ଆପଣ ଆନାଲାଇଜ୍ କରି ଦେଖିବେ ଏବଂ ଏହାର ଗୁରୁତ୍ୱ ଓ ଗଭୀରତାଟାକୁ ଦୃଷ୍ଟି ଦେବେ, ତାହେଲେ ଏହାର ସିଧା ସିଧା ଏବଂ ଗୋଟିଏ ହିଁ
କଥା ଦେଖାଯିବ, ଆଉ ତାହା ହେଉଛି ସମାନତା ବା ବାଲାନ୍ସ। ଭଲ ହେବାକୁ ବା କରିବାକୁ ଚାହୁଁଥିଲେ ସବୁବେଳେ ନିଜକୁ ବାଲାନ୍ସ ମେଣ୍ଟେନ୍ କରି ରଖିବାକୁ ପଡ଼ିବ। ସ୍ଥାନ, କାଳ, ପାତ୍ର ସବୁଥିରେ ବାଲାନ୍ସ ବାଲାନ୍ସ ଦେବେ, ତେବେ ଯାଇ ସମସ୍ତଙ୍କର ଭଲ ହେବା ହୋଇପାରିବେ, ସମସ୍ତେ ପସନ୍ଦ କରିବେ। ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ଆଶା କରୁଛି ଏହାକୁ ଠିକ୍ ଠିକ୍ ବୁଝି ନିଜଠାରେ ପରିବର୍ତ୍ତନ ଆଣିବେ ଏବଂ ସମସ୍ତଙ୍କର ଭଲର ପାତ୍ର ହେବେ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଏତିକି। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଯଦି ଅନ୍ୟମାନେ ବି ଏ କଥା ଜାଣନ୍ତୁ ବୋଲି ଚାହୁଁଛନ୍ତି ତେବେ ତାଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଏଭଳି ନଲେଜେବୁଲ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ଆପଣଙ୍କୁ ଭଲ ପାଆନ୍ତୁ। ଏହି କାମନା ସହିତ ମୁଁ ଶ୍ୟାମ ସୁନ୍ଦର ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।